मृत्यु पर जीवन जीवन नायकर ना सहित प्रति भारतीय मनरे देश प्रेम जाग्रत कराइथिबा वीरर ना सहित देश मातृकार मथा को उच्च करिथिबा योद्धार ना सहित सीए जीतिकी जीति सीए हारिकी भी जीति केबे शत्रु को तो केबे देश मातृकार हृदय को सीए नायक सीए योद्धा सीए शहीद। कोया आदिवासी लड़ुआ युवक जयराम मालकानगिरी जिल्लार घन जंगल घेरा एक अख्यात पल्लीरे बाप माँ भाई भाउज पुतुरा झियरी को नहीं जयराम को परिवार चंपा नामनी एक फूलटी को प्रेम विवाह करी आनी थिले। परे परे पत्नी चंपा को कोल रे जन्म नहीं थिला एक कन्या रत्न हस खुशी रे घर पूरी उठुवा बेले देश पई घर छाड़ी थिले जयराम उर्फ जयराम कवासी। लाल हिंसा कबलरु धन जीवन को सुरक्षा देवाक जाए पुलिस विभाग रे जोग देथिले आउ कर्म क्षेत्र रे एमिति साहसिकता देखेथिले जे देश हेगला ताजुब। संजरे फेरिबो बोली कहि जाइथिबा पुओ दि वर्ष परे भी फेरिनि। पुओर फेरंता बाट को अपेक्षा करिछन्ति बूढ़ा बापा डमो कवासी ओ मां हरिबाला कवासी। पुओ को नहीं करिथिबा आशा सबु मरीचिका पलटी जाइछि। पुओ पई हृदय रु निभूत कोणरे साईति रखिथिबा स्नेह आवेग निरुता भल पाइबा एबे पलटी जाइछि केइटु लुह। नक्सलक सह गोली विनिमय रे पुओर शहीद को विश्वास करिबा को प्रस्तुत नहे सेमानक मन। पुओ आउ घर को फेरिबनि एकथा ध्रुव सत्य जानिबी नीति खोजी हेउछि मन। सबु संजरे ड्यूटी सारी घर को फेरुथला पुओ फेरिबा समय रे बापा मा देइथिबा सकाळर बराद को केबे भी भूलु नथिला। घर पई जहां दरकार सबु आनी देउथला। पुओ देइथिबा साड़ी को एबे भी देखिले मा आखिरु झरझर होई लुह झरी पड़ुछि। निजे न खाई पुओर पेट को देखुथिबा मा एबे निजो पई निजे हांडी बसौछि। जेबे टिके भलमंद रांधि दिए सेबे पुओ कथा भारी मने पड़े आउ तरकारी सबु आखिर लुहरे लुणिया हेइ जाए। निजो छुआर ओठरे टिके हस देखिबा को जीवन रो सबु दुख को सबु कसन को सही जीवा पाई भगवान मां को जेउ शक्ति देइछंती से शक्ति सबु को ए माटी केबे थरु हरै बसिछि। पुओर पेट चिन्हि खाइबा बाढ़ी देबार सुजोग दैव छड़ै नैछि। केवल जहाँ पुओ को छुरी हेबा पाई आखिरे अछि नई भली लुह जहाँ केबे भी सुखिबार नाही। पुओ किणी देइथिबा लुगापटा उपरे हाथ बुलेइ दे मा मन अनुभवुछि पुओर सान्निध्य। भात पाई चाउल पाछुडीबा बेले हेउ कि परिबा काटिबा बेले जेबे जेबे पुओ कथा मने पड़ी जाए मा पाखरे चारि टोपा लुह झरे मन को हल्का करिया पाई केवल जहां रही जाइछि पुओर फोटो। कोंती मास गिरी गिरी डबो आनी कर बोई गन बाटा कता गन बाटा मुछि न सान बेल खीर को आई गिरी कोंती कुली करी कर साउल गोला नि कर तक फसली ना तो नि देखले ना तो नहीं बहु देखले बहु नहीं मुई बिटास बाटे सनक भूलबी की गोर के सनक देखबी सेंती गिरी आमी बेसी अवस्था रे आसु मरला खबर बोली कहला से मन कौन कहला काके फोन को लाइक बाबू आम न जानला लोक आम बेड़ाई जाए गालु आसु डकरा से नेड़ीटा चावला लगे भात डालु आसु पानी बोली आसी लाटा जुआ मोर बेड़ा खामला बेड़ा रोफु बोले काके फोन को लाई मंजा पोके फोन को लाई माँ माँ बाबा बाबू वेस्ट डेन फरा पानी फरा रोदरला आसे मने बिगी फेज पानी डारी कर जुहु बोली कहलानी এতকি দূরন কার করে ফেজ মাং কর নেব বে জীবন আছে মানে রূপ জীবন আছে মানে বিগি জীবন ভাগ নে সব বেড়া টানে সব সাইড় করে আইলু আই ভাগ নে এ নে আইলা বেল কের বেল নে লাইন মনে তেনে সে মালগানগিরি কেট আইলে আছে নাই মালগানগিরি তো নে লাইছ মরি গেল বলি কইলে আমকে জীবন আছে আ বল কান্দ ভাই বুব ভাই বলি জীবন আছে ফুনলানি মুই কান্দলি নি আ বাবু তো
ए खाई से खाली गाला फोर्दिन गाला तो बात नहीं फेज नहीं से कुंती खाईला भी कुंती आसे भी बोली करी कोयली नहीं आसे मलकानगिरी मोटदारी गाला इकड़ बेले से बहू के नेलाए बहू के नहीं करी तक साड़ी करी डोकरा के नेलाए डोकरा का नहीं करी पोसे मग नेलाए डोकरा का देखा इला मग देखा उतना है केंदार मोर पीला केंदार का गुड़ रही लम चान बेले पोसली पेट चेकी करी ठाक पानी गादाई करी मोर पीला जीवा बेले लड़की कौन देखा उतना है लड़की कौन तब देखा उतना ही गोरिया निगर पुंछे पुलिस मान चे पेड़ बीटर रोक ले स्टंग और माँ के आल देखा हुआ बोली कर देखा उतना फाइल आप होगा ना देखो तो हम जीवन काय लग रही थी अमी कहते कोष्ट करी बड़ाई लुगे अग तो दिन के खांदा कुलिया कौन थी काय चे लाटा बूटा काय कुरी तंगे बड़ाई लु ये भी सीना बात मिल लानी बात काय लानी मोर दी साउल बोली कर साउल दे लानी अग तो नहीं कौन लोग बाजी लाटा बाजी लाटा भी रेत की चावल मिचाई मिचाई काई टेर रही लू चंदर बेले मन के बड़ाई लिया सी मुई चंदर लोग बारी जाए ले अमी बोची कर काई लावल से अम के दोन के पैस दला बच्चे को माने रही ले मुख्य दे भाई बाबू जेते झुरी ले भी सरुनी स्मृति पुअर अवर्त मान परे निजो को खूब दुर्बल अनुभव करुछंती शहीद जयराम कवासी का पिता डमू कवासी ଉପରକୁ ପଥର ପରି ଅଭଙ୍ଗା ଜଣାପଡ଼ୁଥିଲେ ବି ଭିତରେ ଭିତରେ ଭାଙ୍ଗି ପଡ଼ୁଛନ୍ତି ଡମୁ ଯାହାଙ୍କ ଅନୁରାଗ ଓ ଅଭୟବାଣୀ ଦିନେ ଜଣେ ବୀରଯୋଦ୍ଧାଙ୍କୁ ସୃଷ୍ଟି କରିଥିଲା ସିଏ ଏବେ ଅନ୍ଧାର ଘର ଭିତରେ ପୁଅର ବୀରତ୍ୱକୁ ନେଇ ସୁମରି ହେଉଛନ୍ତି ମୋର ପୁଅକେ ପିଲାବେଳରୁ ମୁଇଁ କେତେ ସ୍କୁଲ ପାଠ ପଢ଼ାଇଲି ସ୍କୁଲରୁ ଆମର ସ୍କୁଲରୁ ପଢ଼ାଇଲି ପଦ୍ମଗିରି ସ୍କୁଲରେ ପଦ୍ମଗିରି ସ୍କୁଲରେ ପଢ଼ାଇଲି ମାର୍କାପାଲି ସ୍କୁଲରେ ସେଠି ପଢ଼ାଇ କରି ମୋ ପୁଅ ଗୋଟେ ଚାକିରି ପାଇଲା ଚାକିରି ପାଇଲା ବାବୁ ସେ ମୋତେ ଛାଡ଼ି କରି ସେ ଗାଲା ପୁଅ ହରାଇ ଦେଲି ବାବା ଏବେ ମୁଇଁ ବସି ପଡ଼ିଲି କାହିଁଟା କରିବି କହି ହେସ୍ପି ସାର୍ ଆଜ୍ଞା ଖଣ୍ଡୁ ଟିକେ ପଠାଇଲା କି ବାବୁ ସେ ପାଇରିଙ୍ଗରେ ମରିଗଲା ପୁଣି ମୁଇଁ ତ ଜାଣି ନାହିଁ ବାବା କୁହନ୍ତି ମଲା କୁହନ୍ତି କାହିଁଟା ଜାଣି ନାହିଁ ଏସ୍ପି ସାର୍ କହିଲା ଯେ ନାଇଁ ମୋ ପୁଅକୁ ଦେଖା ବୋଲିକରି କହିଲେ ତୋ ପୁଅ ଶୋଇଛି ସେ ବର୍ଷ ବର୍ଷ ଦିନ ମାସକୁ ମାସକୁ ଉଠିବ ବର୍ଷ ବର୍ଷକୁ ଉଠିବ କେମିତି ଉଠୁଛି ବାବୁ ମୋ ପୁଅ କେମିତି ଉଠୁଛି ତାପରେ ମୋତେ ଦେଖାଇବାକୁ ଦେଉତ ନାହିଁ ଟିକେ ରକ୍ତ ଦେଖିଲି ଏସ୍ପି ଅଫିସରେ ସେଟା ଦେଖିଲି ଆନିକରି ପୁଣି ଦେଖାଇବାକୁ ଦେଉତ ନାହିଁ ମୋତେ ସବୁ ପୋଲିସ ବାବୁ ମୋତେ ଦାରବା ମୋର ପୁଅକେ ଦେଖିପାରିନି ଖାଇଟା କହିବି ବାବୁ ଚିନ୍ତା କରିଦେଲେ ମୋତେ ଭାରି ଚିନ୍ତା ସବୁବେଳେ ମନେ ପଡ଼ିଗଲେ କାନ୍ଦିବି ଦେଶ ପାଇଁ ସେ ଜୀବନ ଦେଲା ଦେଶ ପାଇଁ ଜୀବନ ଦେଲା ଯେ ବାବୁ ଦେଶ ପାଇଁ ଜୀବନ ଦେଲା ହେଲେ ଏବେ ମୋକେ ତେବେ ମୋକେ ଜୀବନ କ'ଣ ଦେବା ଏବେ ସେ ଚାକିରି କଲା ବେଲେ କଦି କପଡ଼ା ଆଣିଦେବାର ଏ ଲୁଣ ମରିଚ ଭାତ ଶାଗ ସବୁ ଦେବାର ବାବା ସବୁ ଦେବାର ବାପା ମାଙ୍କ ପାଇଁ ଆଜି ସବୁ ଯେମିତି କାଚ ପରି ଭାଙ୍ଗି ପଡ଼ୁଛି ପ୍ରତିଟି କାଚରେ ଦେଖାଯାଉଛି ପୁଅର ନିଥର ଅତୀତ ଗୋଟେଇ ବସିଲେ ନିଗିଡ଼ି ଯାଉଛି ଶରୀରର ସବୁତକ ରକ୍ତ ତଥାପି ନୀତି ଏଠି କାଚ ପରି ସବୁ କିଛି ଭାଙ୍ଗେ ଆଉ ଅକୁହା ଦୁଃଖ ସବୁ ଛାତି ତଳେ କୂଳ ଲଙ୍ଘେ ଶହୀଦର ବଳିଦାନ କେବେ ବ୍ୟର୍ଥ ଯାଏନି ତା ବଳିଦାନ ଯୁବାଙ୍କ ମନରେ ଜାତି ପ୍ରେମ ଜାଗ୍ରତ କରାଏ ତା ବଳିଦାନ ଉତ୍ତର ପିଢ଼ିଙ୍କ ହୃଦୟରେ ମାଟି ମା ପାଇଁ ମମତା ଭରିଦିଏ ଭିଡ଼ରେ ନଥାଏ ସତ ହେଲେ ନଥାଏ ସେ ଏକା ଏକା ସିଏ ଶହୀଦ ତାରି ପାଇଁ ତ ମାଟି ମା ମଥାରେ ବିଜୟର ଟିକା ମାଲକାନଗିରି ଜିଲ୍ଲା ସୋରିସମାଲ ଗାଁର ଏହି ଅଧା ଆଜବେଷ୍ଟସ୍ ଆଉ ଅଧା ଖପର ପଡ଼ିଥିବା ଛୋଟିଆ ଘରଟିରେ ଜନ୍ମ ନେଇଥିଲେ ଓଡ଼ିଶା ତଥା ଭାରତ ମାଟିର ବୀରପୁତ୍ର ଶହୀଦ ଜୟରାମ କବାସୀ ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ସିଏ ଥିଲେ ସବୁଠୁ ସାନ ସେଇଥିପାଇଁ ତ ତାକୁ ପରିବାରର ସମସ୍ତଙ୍କ ସ୍ନେହ ମିଳିଯାଉଥିଲା ଘରେ ଅଭାବ ଥିଲା ହେଲେ ସେ ଅଭାବ ଭିତରେ ବି ଥିଲା ଖୁବ୍ ସାରା ଆନନ୍ଦ ଦୁଇ ଭାଇ ଭଉଣୀ ଓ ତିନି ଭାଇଙ୍କ ଭିତରେ ଖୁବ୍ ଜମୁଥିଲା ନିଜ ଗାଁ ସୋରିସମାଲ ସ୍କୁଲରେ ପଞ୍ଚମ ଯାଏଁ ଏବଂ ପରେ ପାଖ
ମାର୍କାପଲ୍ଲୀ ହାଇସ୍କୁଲରେ ଦଶମ ଯାଏ ପଢ଼ନ୍ତି ଜୟରାମ। କବାଡ଼ି ଖେଳରେ ଜୟରାମ ଖୁବ୍ ମାହିର ଥିଲେ। 2010 ମସିହାରେ ଏସ୍ପିଓ ଭାବରେ ଚାକିରି ପାଆନ୍ତି ଏବଂ 2014ରେ ଓଡ଼ିଶା ସଶସ୍ତ୍ର ବଳକୁ ପଦୋନ୍ନତି ପାଇବା ପରେ ସାଙ୍ଗସାଥୀ ପରିବାର ସମସ୍ତେ ଖୁବ୍ ଖୁସି ହୁଅନ୍ତି। ପରେ ପରେ ପ୍ରେମ ବିବାହ କରି ଘରକୁ ଆଣନ୍ତି ଚମ୍ପାଙ୍କୁ। ପୁଣି ଚମ୍ପା କୂଳରେ ଜନ୍ମ ନିଏ କୁନି ଝିଅ ଲଭ୍ଲି। କୁନି ଝିଅ ଲଭ୍ଲି ଥିଲା ଜୟରାମଙ୍କ ଜୀବନ। ଝିଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ ଜୟରାମ। କହୁଥିଲେ ଝିଅକୁ ଖୁବ୍ ପଢ଼େଇବି, ମଣିଷ ପରି ମଣିଷ କରିବେ, ଆଉ ଏମିତି ମଣିଷ କରିବେ ଯେ ଯେମିତି ତାଙ୍କ ଝିଅ ପାଇଁ ଗର୍ବ କରିବ ଏ ଖଣ୍ଡମଣ୍ଡଳ। ଆଜି ଗର୍ବ କରୁଛି ଖଣ୍ଡମଣ୍ଡଳ, ଗର୍ବ କରୁଛି କୟା ଆଦିବାସୀ, ଗର୍ବ କରୁଛି ଜନ୍ମ ମାଟି ସୋରିଷମାଲ ଗାଁ। କିନ୍ତୁ ଏ ଗର୍ବ ଜୟରାମଙ୍କ ଝିଅ ପାଇଁ ନୁହେଁ, ଏ ଗର୍ବ ନିଜେ ଜୟରାମଙ୍କ ପାଇଁ। ମୋର ତ ପ୍ରସ୍ତାବ ନେଇକି ଯାଇଥିଲେ, ଏମିତି କଥା ହେଇକି ପରେ ମ୍ୟାରେଜ୍ ହେଇଗଲା। କଥାବାର୍ତ୍ତା ହେଇକି ପ୍ରସ୍ତାବ ନେଇକି ଯାଇଥିଲେ ଘରେ, ମ୍ୟାରେଜ୍ ହେଲୁ। ଏମିତି ଭଲରେ ଏକା ଥିଲୁ, ଭଲ ପାଇବା ତ ବହୁତ ଭଲ ଥିଲା। ସେ ବି ତ ଝିଅ ହେଲା ପରେ ବି ବହୁତ ଟାଇମ୍ ଦେଉଥିଲେ ଘରେ, ବି ଡ୍ୟୁଟି ବି ଡ୍ୟୁଟିରୁ ଘରେ ଯାଉଥିଲେ, ଯିବା ଆସିବା କରୁଥିଲେ, ଯେତେ ରାତି ହେଲେ ବି ଯାଉଥିଲେ ଘରେ, ବି 12 ଘଣ୍ଟେ ରାତିରେ ବି ଯାଉଥିଲେ। ଡ୍ୟୁଟି ଥିଲେ ଡ୍ୟୁଟି ଯାଉଥିଲେ, ଅପରେସନ୍ ଯିବାର ଥିଲେ କହିକି ଯାଉଥିଲେ, ଆସୁଥିଲେ। ସେଇଟା ତ ବହୁତ ଭଲ ଥିଲା, ସେ ତ ବହୁତ ଭଲ, ବହୁତ ଶାନ୍ତ, ବହୁତ ସରଳ ଥିଲା, ତ ବହୁତ ଭଲ ପାଉଥିଲ। ମା ଝିଅକୁ ବି ବହୁତ ଭଲ ପାଉଥିଲା। ଝିଅକୁ ତ ସବୁବେଳେ ଭଲ ପାଠ ପଢ଼େଇବି, ଭଲ ରଖିବ, ଝିଅକୁ ତ ବହୁତ ଭଲ ପାଉଥିଲା। ସଂସାର ତ ଭଲ ଚାଲିଥିଲା, ପରସ୍ପର ଭିତରେ ବହୁତ ଭଲ ପାଉଥିଲୁ। ଏବେ ଚମ୍ପା ଖୁବ୍ ଏକା ହେଇଯାଇଛନ୍ତି। ସ୍ୱାମୀଙ୍କ ସ୍ୱପ୍ନ ପୂରା କରିବା ପାଇଁ ଝିଅର ପଢ଼ାକୁ ନିଜେ ବୁଝୁଛନ୍ତି। ଝିଅକୁ ଅଧିକ ପଢ଼େଇବେ ବୋଲି ଗାଁ ଛାଡ଼ି ମାଲକାନଗିରିରେ ରହୁଛନ୍ତି। ଯେବେ ବି ଗାଁକୁ ଯାଆନ୍ତି, ସ୍ୱାମୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧୂପଟିଏ ଜାଳି ଢାଳି ଦିଅନ୍ତି ଦୁଇଟୋପା ଅଶ୍ରୁ। ଆଉ ଝିଅ ବାପାଙ୍କ ପ୍ରତିମୂର୍ତ୍ତି ପାଖରେ ଠିଆ ହୋଇ ପ୍ରତିମୂର୍ତ୍ତିର ଆଙ୍ଗୁଳି ଧରିବାକୁ ଚେଷ୍ଟା କରେ। ଲାଗେ ଯେମିତି ଝିଅ କହୁଛି, ତମେ ଏଠି କାହିଁକି ଠିଆ ହେଇଛ, ଆସ ଆମ ସାଙ୍ଗରେ ଘରକୁ ଯିବ। ଏ ଦୃଶ୍ୟକୁ ଯିଏ ବି ଦେଖିଛି ତା ଆଖି ନିଶ୍ଚୟ ଓଦା ହେଇଛି। ଅନ୍ୟପଟେ ଭାଇକୁ ହରେଇ ଭାଇଟିଏ ଆଜି ଖୁବ୍ ଅସହାୟ ହୋଇପଡ଼ିଛି। ସାନ ଭାଇର ଆବର୍ତ୍ତମାନରେ ଭାଇ ପ୍ରତି ଥିବା ଆବେଗ 2 ବର୍ଷ ପୂର୍ବରୁ ଯାହା ଥିଲା ଆଜି ମଧ୍ୟ ଠିକ୍ ସେହିପରି ଅଛି। ଆମେ ଏକାଠି ଥିଲୁ, ମୋ ଭାଇ ଚାକିରି କରୁଥିଲା, ଚାକିରି ଡ୍ୟୁଟି ସରିଲେ ଆସୁଥିଲା, ଏକାଠି ମିଶିକି ଆମେ ଏକାଠି ଖାଇବାରେ ବୁଲବାରେ ସେମିତି ଥିଲୁ। ଭାଇ ତ ଛାଡ଼ିକି ଗଲା, ତେଣୁକରି ମୋତେ ବହୁତ ଟିକେ ଦୁଃଖ। ମୁଁ ଭାବୁଛି ଭାଇ କେତେବେଳେ ଆସିବ, ସିଆରି ପାରିଲା ନାହିଁ ଡ୍ୟୁଟିରେ ଯାଏ, କାହିଁ ସବୁବେଳେ ଡ୍ୟୁଟିରେ ଆସିଲେ ଯାହାକୁ ଦେଖିଲେ କେତେ ସୁନ୍ଦର, ଯେମିତି ତାକୁ ଦେଖିଲେ ପେଟ ପୁରି ଯାଉଥିଲା। ଏ ପର୍ଯ୍ୟନ୍ତ ମୁଁ ତାକୁ ସବୁବେଳେ ଶୋଇଲା ବେଳେ ଖାଇଲା ବେଳେ ମନେ ପକାଉଛି। ଏବେ ପୂଜା ଯାଉ, ଯେତେ ଦୀପାବଳି ହଉ, ଯେତେ କ'ଣ ପୂଜା ହେଲେ ବି ଭାଇ ଆସିଲେ ଆମେ ତାଙ୍କ ସାଙ୍ଗରେ ମିଳାମିଶା କରି ପୂଜାରେ ବୁଲୁଥିଲୁ, ଗାଁ ଭାଇ ସାଙ୍ଗସାଥି ହେଇକି। ଏବେ ଗାଁ ଭାଇ ବି ସମସ୍ତେ ମନ ଦୁଃଖ, ଯେତେବେଳେ ବି ପୂଜା ହେଉଥିବ ଭାଇ ଆସିନି, କୁଆଡ଼େ ଚାଲିଯାଇଛି ବୋଲି ଗାଁ ଭାଇ ବି ମନେ ପକାଉଛନ୍ତି। ମାଛ ଧରିବା ପାଇଁ ଯିବା, ସେ ବି ସେପଟୁ ଆସିଲା ବେଳେ ମିଠା କିଣି ଆଣିଦେଉଥିଲା ସାଙ୍ଗସାଥି ପିଲାମାନଙ୍କୁ। ଏମିତି ବର୍ଷା ଟାଇମ୍ରେ ବି ଯିବା, ମିଶିକି ଯିବା ମାଛ ଧରିବା ପାଇଁ, ତେଣୁକରି ବହୁତ ଟିକେ କାମରେ ସହଯୋଗ ହେଉଥିଲା।
ତେଣୁକରି ଗାଁବାଲା ଚାନସାଥି ପିଲାମାନେ ବି ବହୁତ ମନେ ପକାଉଛନ୍ତି ତାକୁ। କାଲି ଯାହା ଥିଲା ଆଜି ତାହା ନାହିଁ, ଆଜି ଯାହା ଅଛି ଆଗକୁ ତାହା ନଥିବ। ପରିବର୍ତ୍ତନ ତ ସୃଷ୍ଟିର ନିୟମ, କିନ୍ତୁ କବାସୀଙ୍କ ପରିବାରରେ ଆଜି ଯେଉଁ ପରିବର୍ତ୍ତନ, ଏ ପରିବର୍ତ୍ତନ ଖୁବ୍ ଆକସ୍ମିକ, ଯାହା ପ୍ରକୃତିର ନିୟମଠୁ ବାହାରେ। ଜୟରାମ କବାସୀ ଜୀବନର ଶବ୍ଦକୋଷରୁ ଅର୍ଥ ଖୋଜୁ ଖୋଜୁ ପାଲଟିଗଲେ ଏକ ଶବ୍ଦହୀନ ତରଙ୍ଗ। ଶହୀଦ ସାଜିଲେ, ଗର୍ବିତ ବି କଲେ, ହେଲେ ଆଜି ବି ସୋରିଷମାଲ ଗାଁର କୋୟା ଆଦିବାସୀଙ୍କ ମନ ତଳେ ନିଷ୍ଠୁର ସମୟର ଇଏ ଏକ ଦାଗ। ଅଗଷ୍ଟ 28 ତାରିଖ ଭୋର ପାଖାପାଖି 5:30, ଟପ୍ ମାଓ ନେତା ରାକେଶ ସୋଧି ପାକନାଗୁଡ଼ା ଜଙ୍ଗଲରେ ଡେରା ପକାଇଥିବା ସୂଚନା ମିଳିଲା ପରେ ଏସ୍ପିଙ୍କ ନେତୃତ୍ୱରେ ହୋଇଥିଲା ସ୍ପେଶାଲ ଅପରେସନ। ଜୟରାମ ଥିଲେ ସ୍ଥାନୀୟ ଯୁବକ, ଏଠାକାର ପାଣି ପବନ ରାସ୍ତାଘାଟ ସବୁକିଛି ତାଙ୍କୁ ବେଶ ମାଲୁମ ଥାଏ। ଜଙ୍ଗଲ ଗିରି ଆଗକୁ ବଢ଼ିବାର କଳା କୌଶଳ ଜୟରାମଙ୍କୁ ଖୁବ୍ ଭଲ ଭାବେ ଜଣା। ସାଙ୍ଗସାଥୀଙ୍କ ମେଳରେ ଏମିତି କେତେ କେତେ ଜଙ୍ଗଲରେ ସେ ପଶିଛନ୍ତି, ଅନେକ ମଜା କରିଛନ୍ତି। ଜୟରାମ କବାସୀ ଥିଲା, ସ୍କୁଲରେ ସାଙ୍ଗରେ ପାଠ ପଢ଼ୁଥିଲୁ, ବୁଲାବୁଲି କରୁଥିଲୁ, ସବୁକିଛି ଆମେ ଖୁସିରେ ଥିଲୁ। ତାର ଭାଗ୍ୟରେ ଥିଲା କେମିତି ଖେଳ କେମିତି ଥିଲା, ତାର ବୁଲା କେମିତି ଥିଲା, ତାର ପାଠ ବି ସେମିତି ଥିଲା। ସେ ଜୟରାମ କବାସୀ ତାର ଭାଗ୍ୟରେ ପାଠ ପଢ଼ି ତାର ମନଟା କେମିତି ଥିଲା, ସେ ଚାକିରି ପାଇ ଚାକିରି ଗୋଟେ ପୋଲିସ ଚାକିରି ପାଇକରି ସେ ବଲ୍ରେ ଥିଲା। ସେ ପୋଲିସ ଚାକିରି ପାଇବାରୁ ଆମକୁ ଟିକେ ବଲ୍ ଗାଁକୁ ଉସବ ଥିଲା। ସେ ଚାକିରି ପାଇ ଚାକିରି ଛୁଟିରେ ଆଇଲେ ଆମର ଗାଁରେ ବୁଲାବୁଲି ସାଙ୍ଗରେ, ଯାହା କିଛି କେବେ ନାହିଁ ଆଇଲେ ଆମେ ସାଙ୍ଗସାଥି ହେଇକରି ଭୋଜି ଫୋଜି ବି କରୁଥିଲୁ ଆମେ ଜଙ୍ଗଲରେ ଯାଇକିନା। ତାପରେ ଆମେ ଅଳନଙ୍ଗଳ ବି ମିଶିକିନା କରୁଥିଲୁ, ଆଇଲେ ଆମକୁ ସାଙ୍ଗ ଆଇଲା ବୋଲି ଆମକୁ ଏତେ ଖୁସି କି। ଆଉ ପୁଣି କେତେ ଲୋକକୁ ମେଡ଼ିକାଲରେ ବି ସାହାଇଲା, ସେ ବ୍ଲଡ଼ ଦେଲା, ବ୍ଲଡ଼ ଦେଲା ମାନେ ସେ ଗୋଟେ ଜୀବନ ଦେଲା। ସେଥିପାଇଁ ଆମେ ବହୁତ ତାକୁ ଦୁଃଖିତ କରି ଆମେ ସବୁବେଳେ ଗର୍ବ ରହୁଥିଲୁ। ଏବେ ସେ ମରିଗଲାଠୁ ଆମେ ସେ ମରିଗଲାଠୁ ଆମକୁ ବହୁତ ଗାଁ ବି ଦୁଃଖ, ସାଙ୍ଗସାଥି ବି ଦୁଃଖରେ ଅଛୁ। ଆଉ ଯେତେ ସାଙ୍ଗସାଥି ଦେଖୁଛୁ ଯେ ସେମିତି ସାଙ୍ଗ ନାହିଁ, ଆମକୁ ସେ ସାଙ୍ଗ ଥିଲା, ସେ ନିଜ ରକ୍ତ ଦିଆ ଭାଇଠୁ ଆଉ ବେଶୀ ଭଲ। ଜୟରାମଙ୍କୁ ମନେ ପଡ଼ୁଛି ଯେ ଆମେ ପିଲାଦିନଠୁ ସାଙ୍ଗ ହୋଇ ପଢ଼ୁଥିଲୁ, ଖେଳୁଥିଲୁ, ପୁଣି ଆମେ ତାକୁ ଚାକିରି ମିଳିବାଠୁ ତାକୁ ବହୁତ ଆମକୁ ଖୁସି ଥିଲା। ତାଇଁରୁ ଆମକୁ ଚାକିରିରୁ ସେ ଏକ୍ସପାର୍ଟ ହୋଇଗଲା, ସେ ଦେଶ ପାଇଁ ଜୀବନ ଦେଲା। ସେଥିପାଇଁ ଆମେ ଗର୍ବ କରୁଛୁ ଯେ ସେ ମରିଯାଇ ନାହିଁ, ଦେଶ ପାଇଁ ସେ ଜୀବନ ଅଛି। ସେଥିପାଇଁ ତୋରେ ଆମେ ଦେଶ ପାଇଁ ଖୁସିରେ ଅଛୁ, ଆଉ ଘର ପାଇଁ ଖୁସିରେ ଅଛୁ ଯେ ଟିକେ ଦୁଃଖରେ ଅଛୁ ଆମେ। ଜୟରାମଙ୍କ ପାରିବା ପଣିଆ ସବୁଠି ଫୁଟି ଉଠୁଥିଲା, ଆଉ ଏଠି ବି ଜୟରାମ ଦେଖାଇଥିଲେ ଚକିତ କରିଦେଲା ଭଳି ବୀରତ୍ୱ। ନିଘଞ୍ଚ ଜଙ୍ଗଲରେ ପୋଲିସ ବାହିନୀକୁ ବାଟ କଢ଼ାଇ ନେଇଥିବା ବେଳେ ଅତର୍କିତ ଆକ୍ରମଣ କରନ୍ତି ମାଓବାଦୀ। ପାଲଟା ଆକ୍ରମଣରେ କମ୍ପି ଉଠେ ବନଭୂମି, ପୋଲିସ ଗୁଳିରେ ଧରାଶାୟୀ ହୁଏ ମୁଣ୍ଡ ଉପରେ 5 ଲକ୍ଷ ପୁରସ୍କାର ରାଶି ଥିବା ମାଓ ନେତା ସୁରେଶ। ସେଦିନ ଜାନିଗୁଡ଼ା ଲ୍ୟାଣ୍ଡମାଇନ୍ର ସୂତ୍ରଧର ତଥା ରିଜର୍ଭ ଇନ୍ସପେକ୍ଟର ଏସ୍କେ ମିଶ୍ରଙ୍କ ହତ୍ୟାକାରୀ ସୁରେଶର ଧରାଶାୟୀ ଖବର କିନ୍ତୁ ପୋଲିସ ବାହିନୀଙ୍କ ମନରେ ଉତ୍ସାହ ଭରିପାରିନଥିଲା। କେମିତି ବା ଉତ୍ସାହ ଭରିପାରିଥାନ୍ତା ସେଦିନର ସେହି ସ୍ପେଶାଲ ଅପରେସନରେ। ମାଟି ମା କୋଳରେ ଜାତୀୟ ପତାକା ଘୋଡ଼ାଇ ଅନ୍ତିମ ବିଦାୟ ନେଇଥିଲେ ଓଡ଼ିଶା ଆର୍ମଡ୍ ପୁଲିସ ଫୋର୍ସର ଏହି ବୀର ଜୟରାମ କବାସୀ। ସେଦିନର ଘଟଣା ଥିଲା ଏମିତି, ମାଙ୍କ ତଲାସି ଚାଲିଥିବା ବେଳେ
ମାଓ ମାନେ ପୁଲିସ ଉପସ୍ଥିତି ଜାଣିବା ପରେ ଆରମ୍ଭ କରିଦିଅନ୍ତି ନିଜର ଗୁଳି ଚାଳନା। ସାଥୀଙ୍କ ଛାତି ଆଡ଼କୁ ଛୁଟି ଆସୁଥିବା ଗୁଳି ଆଗରେ ଛାତିପାତି ଠିଆ ହୋଇଯାଆନ୍ତି ଦେଶର ବୀରପୁତ୍ର ଜୟରାମ କବାସୀ। ରଚିଯାଆନ୍ତି କୋୟା କନ୍ଧଙ୍କ ବୀରତ୍ୱର ଆଉ ଏକ ଅଲିଭା କାହାଣୀ। ଏ ସତ କାହାଣୀର ନାୟକ କୋୟା ଆଦିବାସୀ ସମ୍ପ୍ରଦାୟର ତେଜଦୀପ୍ତ ଯୁବକ ଜୟରାମ କବାସୀ, ଯାହାଙ୍କ ଆବର୍ତ୍ତମାନରେ ଆଜି ଗର୍ବ କରେ ପ୍ରତିଟି ଭାରତବାସୀ, ଆଉ ଗର୍ବର ସହ କହେ ଶହୀଦ ସଲାମ।